ହେଇକି ଆଇଲି ମୋତେ କହୁଛନ୍ତି ଶାଢ଼ୀ ପିନ୍ଧି ମୁଁ କହୁଛି ହଟ୍ ବ୍ୟାଣ୍ଡ ପିନ୍ଧିବି। ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ମର୍ଣ୍ଣିଂ ଟାଇମ୍ ଏବେ କିଛି ନାହିଁ, ଏବେ ରୋଷେଇ କରିବାକୁ ଚାଲିଛି। ଏବେ ମୁଁ ମାଛଟା ଭାଜି ନେଉଛି, ମାଛଟା ଭାଜି ନେବି, ତାପରେ ବେସର ଦିଆ ମାଛ ବି ଭାଜିବି। ଆମେ ପଖାଳ ଭାତ ଖାଇବା ପାଇଁ ବେସର ଦିଆ ମାଛଟା ଆମକୁ ବହୁତ ହି ବଢ଼ିଆ ଲାଗେ। ସେଥିଲାଗି ପଖାଳ ଭାତ ସହିତ କମ୍ବିନେସନ୍ଟା ମସ୍ତ। ଆପଣମାନେ ତ ସେମିତି ଭାଜିକି ଖାଉଥିବେ, ତ ଆମେ ତ ସବୁବେଳେ ଆମର ମାଛ ଆସିବା ମାନେ ଆମର ବେସର ମାଛ ହେବ ହିଁ ହେବ। ସେ ଚୁନା ମାଛରେ ବେସର ହଉ କିମ୍ବା ବଡ଼ ମାଛର ହଉ, ଆମର କିନ୍ତୁ ବେସର ଦିଆ ଭଜାଟା ହେଲେ ମନ ଶାନ୍ତି। ଏପଟେ ମୁଁ ଅଣ୍ଡା ଭାଜି ନେଉଛି, ଏପଟେ ଅଣ୍ଡା ଭାଜିଲା ବେଳେ ଲାଷ୍ଟ ବେଳକୁ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଉ ଏଇସବୁ ଘୋଡ଼େଇ ଦେଲେ ନା ଅଣ୍ଡାଟା ବହୁତ ହି ବଢ଼ିଆ ଫୁଲିଯାଏ, ଆଉ ଭଲ ଲାଗେ ସେଇଟା। ଆପଣ ଥରେ ଟ୍ରାଏ କରିବେ ଯେତେବେଳେ ଅଣ୍ଡାଟା ଭାଜୁଛନ୍ତି କେମିତି ଫୁଲେ। ତାକୁ ଦେଖନ୍ତୁ କେମିତି ମୋର ଅଣ୍ଡାଟା ଫୁଲି ଯାଇଥିଲା। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ, ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ମୁଁ ଅଣ୍ଡା ଭଜି ବି ସାରିଲାଣି, ଏପଟେ ମୋର ମାଛ ଭଜା ବି ହେଇଗଲାଣି। ମୁଁ ମାଛ ଭଟା ବାହାର କରିନେବି। ଏଇଟା ହେଇଗଲାଣି, ମୁଁ ଆଉ ଟିକେ ନୋଟେ ଦେଲେ କାହିଁକି ଟିକେ ଧଳା ତାକୁ ନୋଟେ ଦେଲେ ସେଥିଲାଗି ମୋ ମାଛଟା ବି ହେଇଗଲାଣି। ସାଙ୍ଗେ ସାଙ୍ଗେ ନୋଟେ ଦେଲେ ସାଙ୍ଗେ ସାଙ୍ଗେ ବାହାର କରିଦେଲି, ବେଶୀ ଟାଇମ୍ ବି ରଖିଲିନି। କିନ୍ତୁ ମାଛ ବି ଭଜା ହେଇଗଲାଣି। ମୁଁ ସେଥିରେ ଆଳୁ ପକାଇଦେବି, ଟମାଟୋ ପକାଇ ଦେଇକି ଲୁଣ ପକାଇ ଦେଇକି ଭଲସେ ଭାଜି ନେବି। ଭାଜି ସାରିଲା ପରେ ବେସର ପକାଇଦେବି, ହଳଦୀ ଗୁଣ୍ଡ ପକାଇ ଦେଇକି ଭଲସେ ଗୋଳାଇ ନେବି। କାରଣ ମୁଁ ମସଲା ବାଟିଲା ବେଳେ ନା ଅଧିକ ଲଙ୍କା ଦେଇଥିଲି, ତ ଲଙ୍କା ଗୁଣ୍ଡ ସେଥିପାଇଁ ଦେଲିନି। ମସଲାଟା ଭଲସେ କଷି ନେବି, କଷି ନେଇ ସାରିଲା ପରେ ପାଣି ଦେଇଦେବି, ସେଥିରେ ମାଛ ପକାଇଦେବି, ଧଣିଆ ପତ୍ର ପକାଇ ଦେଇକି ଲାଷ୍ଟ ବେଳକୁ ଆମ୍ବୁଲ ପକାଇଦେବି। ଆମ୍ବୁଲ ପକାଇକି ଗ୍ୟାସ୍ଟା ବନ୍ଦ କରିଦେବି। ଏବେ ଦେଖନ୍ତୁ ମାଛ ବି ରେଡ଼ି ହେଇଯାଇଛି। ଏପଟେ ବେସର ମାଛ ବି ମୋର ଅଲମୋଷ୍ଟ ହେଇଗଲାଣି। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ମୁଁ ନୋଟେ ଦେଉଛି। ଏବେ ମୋର ଏ ମାଛର ଭଜା ବି ହେଇସାରିଲାଣି। ଆମେ ପଖାଳ ଭାତ ଖାଇବାକୁ ଚାଲିଲୁ। ଏବେ ମାଛ ଭଜାଟାକୁ ଦେଖିକି ବି ଜାଣିପାରୁଥିବ କେତେ ଟେଷ୍ଟ ଲାଗୁଥିବ। ଆମେ ଏବେ ପଖାଳ ଭାତ ଖାଉଛୁ। ଆପଣ କ'ଣ ଆଜି ଖାଇଲେ କହିବେ? ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଏବେ ତ ଆମେ ବସିଛୁ। ଦେଖନ୍ତୁ ଏଇ ଦୁଷ୍ଟ ବାଳକକୁ ଏତେ ଚଗଲା ହେଉଛି ପ୍ରବଳ। ଆରେ ତମେ କେତେବେଳେ ଖାଇକି ଆସିଲ କି ମୋତେ ଡାକିଲନି? କହିଦେ ହାଏ, ହ୍ୟାଲୋ ଫ୍ରେଣ୍ଡ। ହାଲୋ ଗୁଣ୍ଡା ମାନେ ଓକେ, ତମେ କ'ଣ କରୁଛ ଦେଖେଇଦେଲ? ଇସି ଦେଖେଇଦିଅ। ଲଢ଼ି ଯାଇଥିଲା ଏଇ ଟକ୍ ସେଥିପାଇଁ ତାକୁ ବାହାର କରିଦେଲା। ଓହୋ, ସିଏ କିଏ? ସେପଟେ ଦୁଇଟା କ'ଣ ଥୁଆ ହେଇଛି ମୁଁ ଜାଣିପାରୁନି। ସେପଟେ ସରି ଏପଟେ ଦୁଇଟା କ'ଣ ଥୁଆ ହେଇଛି ମୁଁ ଜାଣିପାରୁନି। ତା ମାମାଟା କି ଗୋଟେ ରୋବଟ ବାବା। ବାବା ତୁ ଏମିତି କରୁଛୁ? ଦୁଷ୍ଟୁ ବାଳକଟା। କହିଲ ତମେ ABCD ପଚାରିଲ କେମିତି କ'ଣ? ABCD କୁହ। A for Ant. B for 6. ଇଏ ଏତେ ଦୁଷ୍ଟାମି କରୁଛି ଲିମିଟ୍ ବାହାରେ। ଚଗଲାଟା, ପୁଚୁଟା, ବୁଲୁଟା। କହିଦେ ପପି ଦେଇଦେ। ଚାଲ ମୁଁ ଖାଇକି ଆସି ଫୋନ୍ କରିବି। ଫ୍ରେଣ୍ଡ ଏବେ ରାତି ତ ବହୁତ ହେଇଗଲାଣି। ମୁଁ ଏବେ ଖାଇକି ଆସିଲି। ଏବେ ସାୟଦ 10:30 ପରେ ହେଇଗଲାଣି। ଖାଇକି ଆସିଲି। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆପଣ କହିବି ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିଦେବେ, ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ମୁଁ ଏବେ ନୂଆ ଭିଡ଼ିଓ କରୁଛି, ଯଦି କିଛି ବି ମିଷ୍ଟେକ୍ ହେଇଥାଏ ତ ସରି। ଥ୍ୟାଙ୍କ ୟୁ ଫର୍ ୱାଚିଂ। ବାଏ, ଗୁଡ଼୍ ନାଇଟ୍ ଏଭ୍ରିୱାନ୍, ବାଏ।